ଆଜ୍ଞା ବଜରଙ୍ଗୀ ଭକ୍ତ ରାମଚନ୍ଦ୍ରଙ୍କର ପୂଜା କରି ମୁଁ ହନୁମାନ ଚାଳିଶା କରେ, ପ୍ରଭୁଙ୍କର ପ୍ରଭୁଙ୍କର ହନୁମାନ ଚାଳିଶା କରେ। ତେଣୁ ପ୍ରଭୁଙ୍କର କୃପାରେ ଏ ବିଷୟ ଆସିଛି, ସେଇଟା ହେଉଛି ବଡ଼ କଥା। ମୁଁ ପ୍ରଭୁଙ୍କ ଉପରେ ସବୁବେଳେ ବିଶ୍ୱାସ କରେ, ବହୁତ ବହୁତ ଚାଳିଶା ଭଗବାନଙ୍କର କରିଛି, ରାମଚନ୍ଦ୍ରଙ୍କ ପୂଜା କରିଛି, ରାମ ନାମ ବି ଜପ କରୁଛି। ପ୍ରଭୁଙ୍କର କୃପା, ଭବିଷ୍ୟତରେ କ'ଣ ହେବ ମୁଁ ଜାଣିନି, ଆଜି ମିଳିଛି ମୋତେ ସୌଭାଗ୍ୟ ପ୍ରଭୁଙ୍କର ସେବା କରିବାକୁ। ତେଣୁ ପ୍ରଭୁଙ୍କର ସେବା ବଞ୍ଚିତ ହେବା ପର୍ଯ୍ୟନ୍ତ କରିବି, ତେଣୁ ପ୍ରଭୁଙ୍କର ଗୁଣଗାନ ପ୍ରସାର କରିବି ଆଉ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବି। ଭବିଷ୍ୟତ ପ୍ରଭୁ ପ୍ରଭୁ ଆଣିଛନ୍ତି, ପ୍ରଭୁଙ୍କର ବିଚିତ୍ର ଲୀଳା, ତାଙ୍କ ଲୀଳାକୁ ବୁଝିପାରିବିନି କେହି, ତାଙ୍କ ଲୀଳାକୁ କେହି ବୁଝିପାରିବେନି। କେଉଁଠୁ ଆସିଲା କେଉଁଠୁ ଆସିଲା ମୁଁ ସବୁବେଳେ ମନରେ ଭାବେ, ମୁଁ ଗୋଟେ ଗୀତ ବୋଲେ ଆଜ୍ଞା, ମୁଁ ହନୁମାନ ଚାଳିଶା କଲା ପରେ ଗୋଟେ ଗୀତ ବୋଲେ ଯେ ପଥରରେ ଯଦି ଶ୍ରୀରାମ ଲେଖିବୁ ରେ ପାଣିରେ ପଥର ଭାସିବ, ପଥରରେ ଯଦି ଶ୍ରୀରାମ ଲେଖିବୁ ରେ ତୁଳସୀ ତୁଳସୀ ଭାସିବ, ହୃଦୟରେ ଯଦି ଲେଖିବୁ ରେ ଶ୍ରୀରାମ ତେବେ ଆତ୍ମା ପକ୍ଷୀ ବୈ କୁଣ୍ଠେ ବସିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ତେଣୁ ସେ ବିଶ୍ୱାସ ମୁଁ ସବୁବେଳେ ପଢ଼େ, ତେଣୁ ଭଗବାନ ଆଣିକିନି ପହଞ୍ଚାଇଛନ୍ତି ପ୍ରଭୁ, ମାନେ ମୁଁ ଜାଣେ ନା ମାନେ ଭଗବାନ ଆଣି ପହଞ୍ଚାଇଛନ୍ତି, ତାଙ୍କର ସେବା କରିବି ବଞ୍ଚିଥିବା ପର୍ଯ୍ୟନ୍ତ, ଜୟ ଶ୍ରୀରାମ ବଞ୍ଚିଥିବା ପର୍ଯ୍ୟନ୍ତ ସେବା କରିବି, ଜୟ ଶ୍ରୀରାମ। ପଥରଟି ଆଣିଲା ପରେ ଆମେ ବହୁତ ଖୁସି, ଆମେ ଭାବିନଥିଲୁ ଯେ ଏମିତି ଆମେ ଦେଖିପାରିବୁ ବୋଲିକି, କାହିଁକିନା ସିଏ କେବେ ଏ କାମ ହେଇଥିଲା, ଲଙ୍କାକୁ ଯାଇଥିଲେ ରାମ ଆଉ ସମୁଦ୍ରରେ ସେତୁ ବାନ୍ଧିଥିଲେ, ହନୁମାନ ସବୁ ପଥର ନେଇକି ପକାଇଥିଲେ, ଆଉ ଆମେ ଜାଣିନଥିଲୁ ଏମିତି ଗୋଟେ ଲୌକିକ ଦେଖିବୁ ବୋଲି ପଥର, ଆମେ ବହୁତ ଖୁସି। ଯିଏ ବି ଆସୁଛନ୍ତି ଆମେ ତାଙ୍କୁ ଦେଖାଉଛୁ ସେ ପଥର, ସେମାନେ ବି ଦେଖିକି ଭାରି ଖୁସି, ରାମ ଏଥିରେ ପାଦ ଦେଇକିନି ଯାଇଥିଲେ, ସମୁଦ୍ର ମଧ୍ୟରେ ଇଏ ସେତୁବନ୍ଧ ବନ୍ଧା ହେଇଥିଲା, ଲଙ୍କା ଯାଇ ଲଙ୍କା କଟକକୁ ଯାଇ ସୀତାକୁ ଦେଖିକିନି ଆଣିଥିଲେ। ମହାନଦୀର ପଥର ମହାନଦୀରେ ଭାସୁଥିଲା, ଆମ ବଟ ଠାକୁର ପାଖରେ ଭାସି ଭାସି ବଟ ଠାକୁର ଆଡ଼କୁ ଆସୁଥିଲା, ଆଉ ପୁଅକୁ ଡାକିଲେ ଆଉ ପୁଅ ଆଣିଲା, ଆଉ ପୁଅ ସେଇଠୁ ତାଙ୍କୁ ଦୁଇ ଜଣ ଧରିକିନି ଆଣିଲେ ଉପରକୁ, ଆଣିକି ଗାଡ଼ିରେ ରଖିଲେ, ତା'ପରେ ପୁଅ ଆଣିଲା ଘରକୁ, ଆଣିଲା ପରେ ଆମେ ବହୁତ ବିଶ୍ୱାସ ଆମର, ଆମେ ବିଶ୍ୱାସ କରିକିନି ମାନିଲେ ଦିଅ ନ ମାନିଲେ ପଥର ସେଥିରେ କିଛି କଥା ନାହିଁ, ଯେ ଆମେ ବିଶ୍ୱାସ ଅଛି ଆମେ ମାନିଛୁ ପ୍ରଭୁ ବୋଲିକି ମାନୁଛୁ। ଆଉ ସେବେଠୁ ଆମେ ଗୋଟେ ପୁରୁଣା କୁଣ୍ଡରେ ପୁରଉଥିଲୁ, କିନ୍ତୁ କୁଣ୍ଡରେ ରହିଲେନି ଜମା ଜାଗା ହେଲେନି, ବଡ଼ କୁଣ୍ଡ ଏଇ କୁଣ୍ଡ, କିନ୍ତୁ ପୁଣି ଗୋଟେ ନୂଆ କୁଣ୍ଡରେ ଭର୍ତ୍ତି କଲା ପରେ ପ୍ରଭୁ ଭାସିଲେ। ଆମେ ପ୍ରତ୍ୟେକ ଦିନ ଫୁଲ ଚନ୍ଦନ ଦେଉଛୁ, ଧୂପ ବୁଲାଉଛୁ, ବିଶ୍ୱାସ କରି ପ୍ରଭୁ ବୋଲିକି ମାନିକିନି ରାମଚନ୍ଦ୍ର ଆମର ପାଦ ଦେଇକି ଯାଇଥିଲେ ଭଗବାନ, ତେଣୁ ଆମେ ପୂଜା କରୁଛୁ ଆଉ। ଏ ପଥରଟି ଆଜ୍ଞା ମହାନଦୀରେ ଆମ ଅଟେଶ୍ୱର ମନ୍ଦିର ସାମ୍ନାରେ ଭାସୁଥିଲା, ତାକୁ ଦେଖି ମୋର ଜଣେ ବନ୍ଧୁ ଫୋନ୍ କଲେ, ମୁଁ ଭାବିଲି କେଲେ କହୁଛନ୍ତି, ମିଛ କଥା କହୁଛନ୍ତି, କିନ୍ତୁ କଲି, ଗଲାପରେ ଦେଖିଲା ବେଳକୁ ସତକୃତ ଭାସୁଛି ନଈରେ, ଦୁଇ ଜଣ ପିଲା ନଈ ଭିତରୁ ଯାଇ ନେଇକି ଆସିଲେ, ମୁଁ ସେଠୁ କହିଲେ ଆଉ ଘରକୁ ନେବି, ଓଜନ କଲାବେଳକୁ ନ ହେଉଛି 9 kg 800 ବୁଝିଲେ। ତେଣୁ ଆଜ୍ଞା ଏ ପଥର ତ ପାଣିରେ ଭାସୁଛି, ଏ ପଥର ତେତେ ଯୁଗରେ ରାମଚନ୍ଦ୍ରଙ୍କ ଲେଖିକି ଜୟ ଶ୍ରୀରାମ ଲେଖି ବାନର ସେନା ଲଙ୍କାକୁ ଯାଇଥିଲେ, ସେଇ ଇଏରେ ମୁଁ ଭାବିଲି ଇଏ ପ୍ରଭୁଙ୍କର ଆଶୀର୍ବାଦ ଆସି ଭଗବାନଙ୍କୁ ରଖି ପୂଜା କରୁଛି, ଠାକୁରଙ୍କ ପାଇଁ ରଖିଛି, କିଛି କରିବିନି, ଆକୁ ସବୁବେଳେ ଏମିତି ପୂଜା କରିବି, ଏତିକି ଅଛି ଅଛି କ'ଣ ମହାତ୍ମା, ଏଥିପାଇଁ ମୋ ପାଖକୁ ଆସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।